ଭବିଷ୍ୟବକ୍ତା ପରମେହର ହିଁ ସଦା ଇସ୍ରାଏଲୀ ଲୋକ ପାଇଁ ଭବିଷ୍ୟବକ୍ତା ଦୌଡ଼ ତୁରିୟ ଭବିଷ୍ୟବକ୍ତା ପରମେହରା ସନ୍ଦେଶ ଓନାତା ଆତା ଏନେ ପାଛେ ଚାଲ ଲୋଖା ନାକ୍ତା ଆତା ଜୋବେ ଅହବ ଇସ୍ରାଏଲ ରାଜ୍ୟ ଓ ରାଜା ଆତୋ ଚେ ସମୟ ଏଲିଆ ଭବିଷ୍ୟବକ୍ତା ଆତୋ ଅହବ ୟୋଗ ଖରବ ମାଟୁଡ଼ ଆତୋ ଚାଇ ଜୁଠା ବାଲ ଦେଉତା ଆରାଧନାକୁ ଅଡ଼ା ହାଟି ଲୋକାହାନ ଦାବାଣ କୁ ଇଏଲ ୟା ହାଟି ଏଲିଆ ହିଁ ଅହବା ଲାଖ୍ୟା କା ପରମେହରା ହିଁ ଚାଲ ଲୋକାହାନ ଦଣ୍ଡ ଦା ଯାଇ ରିଲୋ ଆତୋ ଚାଇ ଚିଆ ଲାଖ୍ୟା ଯାଉଁ ଲୋକ ଆଇ ପାଛା ପାଇଁ ପାଡ଼ା ନାଇଁ ଆଖୁ ତାଉଁ ଲୋକ ଇସ୍ରାଏଲ ରାଜ୍ୟ ମାଇ ପାଇଁ ନାଇଁ ପଡ଼ି ଏନେ ନାଇଁ ଜାକଣା ପଡ଼ି ୟେ ବାତେ କହି ଆହାବ ଅଲଖି ଜୁଆଇ ଗିଓ କା ଚାଇ ଏଲିଆଲ ମାଏ ଟାକନା ନିର୍ଣ୍ଣୟ କହିଓ ୟା ହାଟି ପରମେହରାଇ ଏଲିଆ ଲାଖିଆ କା ତୋ ଜଙ୍ଗଲା ମେ ଯାଇନେ ଆହାବା ପାନେ ଦବି ଯାଏ ଏଲିଆ ଜଙ୍ଗଲା ମେ ଚିଆ ଓ ଓଳା ପାଇଁ ଗିଓ ଯା ଯା ହାଟି ପରମେହର ଚାଲ ଆଖଲା ତା ରୋଜ ହାକାଳ ହେ ଏନେ ରୋଜ ଓଖା ତେହେ ଚିଡ଼େ ଏଲିଆ କୁ ଓରେ ବାଖେ ଏନେ ମାହା ଲେଇ ଏତେ ଆତେ ୟେ ବୋଧେ ସମୟେ ଆହାବ ଏନେ ଚିଆ ସେନା ଏଲିଆଲ ହଦିରି ଇଲାତା ବାକି ଚିଆ ଚାଲ ହଦି ନାଇଁ ହକିଆ ପାଇଁ ନାଇଁ ପଡ଼ନା କାହିଁ ସମୟ ପାଛେ ତି ଓ ଓଳା ଉଖାଇ ଗିଆ ୟା ହାଟି ଏଲିଆ ପାହିନେ ୟୋଗ ଦେଶାମେ ଜାତରିଓ ଯା ଦେଶାମେ ୟୋଗ ଗରିବ ବିଧବା ଆତି ଯେ ୟୋଗ ପୋହ ଆତ ଯାହା ପାଇଁ ଖାନା ଲଗଭଗ ସମାପ୍ତ ହୋଇ ଚୁକିଲା ତା କାହା କା ତା କାଇଁ ପାକ ନାଇଁ ଆତ ବାକି ତେରୁ ବି ଚିଏ ଥେଇଏ ଏଲିଆ ଦେଖବାଲ କହି ୟା ହାଟି ପରମେରାଇ ଚିଏ ଏନେ ଚିଏ ପୋହା ଗରାଜ ପୁରୀ ପାଡ଼ି ୟାଲି ଦେ ଚିଏ କୁଟା ବାସନା ଏନେ ଚିଏ ତେଲା କୁପି କୋବେଜ ଖାଲି ନାଇଁ ଯାଇ ଯା ପୁରା ଦୁଷ୍କାଳ ସମୟେ ଯାହା ପାଇଁ ଖାନା ଆତା ଏଲିଆ କାହିଁ ଓରା ଲଗୁତା ରିଓ ସାଢ଼େ ତିନି ଓରା ପାସେ ପରମେରାଇ ଏଲିଆ ଲାଖିଆ କା ତୋ ପାଛି ପାଇ ପାଡ଼ି ଯାଇ ଏଲିଆଲ ପାଛି ଇସ୍ରାଏଲ ରାଜ୍ୟ ମେ ଯାଇନେ ଆହବା ଆରେ ୱାତ କୋ ଓରା ଆଖ୍ୟା ୟା ହାଟି ଏଲିଆ ଆହବା ପାଇଁ ଗିଓ ଜୋବେ ଆହବା ହିଁ ଚାଲ ଦେଖିଓ ତେ ଚାଲ ଆଖ୍ୟା ତେ ତୁ ହେ ମୁସିବତ ପେଦା କୋ ଅନାର ଏଲିଆ ହିଁ ଜବାବ ଦେନ ମୁସିବତ ପେଦା କୋ ଅନାର ତେ ତୁ ଯେ ହେ ତୁଇ ଏହୱାଲ ଛୋଡ଼ି ଦେନଲ ହେ ତୋ ଝାଚ୍ୟ ପରମେହର ହେ ବାକି ତୁ ବାଲ ଦେଉତା ଭକ୍ତି କୋଇ ରିଲ ହେ ଆମିତୁଲ ଇସ୍ରାଏଲ ରାଜ୍ୟ ବୋଦା ଲୋକାହାନ କର୍ମେଲ ଡଗାୱେ ଲେଇନେ ୟେ ନା ହେ ଛେଲେ ବୋଦା ଲୋକ କର୍ମେଲ ଡଗାୱେ ଗିଆ ଚିଆ ମାଟଡ଼ା ବି ଗିଆ ଯିଆ ଆଖତା ଆତା କା ଚିଆ ବାଲ ଦେଉତା ସନ୍ଦେଶ ଆଖତାହା ୟା ବାଲ ଦେଉତା ଭବିଷ୍ୟବକ୍ତା ଆତା ଚିଆ ବୋଦା ମିଳିନେ ଚାର ହଉନେ ପଚାହା ଲୋକ ଆତା ଏଲିଆଇ ଲୋକାହାନ ଆଖ୍ୟା କୋଏ ଲୁଗୁ ତୁମା ତୁମେ ହେ ମନାଲ ନାଇଁ ବଦଲାହା ଜୋ ୟହୋବା ପରମେହର ହେ ତେ ଚିଆ ଆରାଧନା କୋ ଆ ଜୋ ବାଲ ଦେଉତା ପରମେହର ହେ ତେ ଚିଆ ଭକ୍ତି କୋ ଆ ତବେ ଏଲିଆଇ ବାଲ ଦେଉତା ଭବିଷ୍ୟବକ୍ତା ଆଖ୍ୟା ୟକ ବୋଇଲ ବଲି କୋଇନେ ଚିଆ ମହାବଲିଦାନ ଓରା ହାଟି ୟକ ବେଦି ଓ ଥୋବା ବାକି ଆଗମା ଲାଭା ଚା ପାଛେ ଆଇଁ ବି ତେହକିନୁଜ କହିଁ ଏନେ ୟକ ଅଲଗ ବେଦି ଓଇ ଆଇଁ ମାହା ଥୋଭିଁ ତବେ ଯୋ ପରମେହର ବେଦି ଓ ଆଗ ପାଡ଼େ ତେ ତୁମା ଯାଇ ଲାହାକା ତୋ ହାଚ୍ୟ ପରମେହର ହେ ତବେ ବାଲ ଦେଉତା ଭବିଷ୍ୟବକ୍ତା ହାଇଁ ୟକ ବେଦି ତିଆର କହି ବାକି ଆଗ ନାଇଁ ଲାଭି ତବେ ବାଲ ଦେଉତା ଭବିଷ୍ୟବକ୍ତା ହାଇଁ ବାଲ ଦେଉତାଲ ପ୍ରାର୍ଥନା କହି ଓ ବାଲ ଦେଉତା ଆମେ ଓନାଇ ପୁର ଦିହି ଚାହିଁ ପ୍ରାର୍ଥନା କହି ଏନେ ବୋମ୍ବଲିଆ ଏନେ ଅଲେ ଲଗୁ କା ପୋତାଲ ସୁରୀ କହି କାପିଲେ ଦା ବାକି ବାଲ ଦେଉତାଏ ଜବାବ ନାଇଁ ଦେନ ଏନେ ଚିଆଁ କାଇଁ ଆଗ ନାଇଁ ପାଡ଼ି ବାଲ ଦେଉତା ଭବିଷ୍ୟବକ୍ତା ହାଇଁ ବାଲ ଦେଉତାଲ ପ୍ରାର୍ଥନା କୋ ଅନା ମାଇଁ ଲଗଭଗ ପୁର ଦିହି ବିତାବି ଦେନ ଛେଲେ ଚାହିଁ ପ୍ରାର୍ଥନା କୋ ଅନା ବନ୍ଦ କହି ଦେନା ତବେ ଏଲିଆ ହିଁ ବିଚା ବୋଇଲା ମହାପରମେହରା ବେଦି ହୋଇ ଥୋଇ ଦେନା ଚିଆ ପାଛେ ଚିଆଁ ଲୋକହାନ ପାଇଁ ମଠା ବାସ୍ନାହାଲ ଚିଆ ବଲିଦାନ ହୋଇ ତାଉଁ ଲୋକୁ ରେଚୁଆ ହାଟି ଆଖ୍ୟା ଯାଉଁ ଲୋକ କା ମାହା ଲାକଡ଼େ ଏନେ ଅଲେ ଲଗୁ କା ବେଦି ଆହିଁ ପାହିନେ ଜମିନ ପୁରୀ ରୀତେ ନାଇଁ ଭିଚି ଯାଏ ତବେ ଏଲିଆଇ ପ୍ରାର୍ଥନା କୋଇ ଓ ୟହୋବା ଅବ୍ରାହମ ଇସାକ ଏନେ ୟାକୁବା ପରମେହର ଆମହାନ ଦେଖାଡ଼କା ତୁ ଇସ୍ରାଏଲ ପରମେହର ହେଇ ଏନେ ଇଁକା ଆଇଁ ତୋ ସେବକ ହେତାମ ମାନ ଜବାବ ଦେ ଯେଥିକା ୟାର ଲୋକ ଯାଇଁ ଲେଇକା ତୁ ହାଚ ପରମେହର ହେଇ ତାରା ତୁଜ ଆକାଶ ମହାନେ ଆଗ ପଡ଼ି ଏନେ ଚାଇଁ ମାହା ଲାକଡ଼େ ଡଗଡ଼ା କାଦୁ ଏନେ ଅଲେ ଲୋକୁ କା ବେଦି ଆହିଁ ପାହିନି ପାଇଁ ବି ବଳି ଗିଆ ଜବେ ଲୋକାହିଁ ଇହିଁ ଦେଖିଆ ଯା ଧରତି ହୁଏ ଉମ୍ବଡ଼ା ପଡ଼ିଆ ଏନେ ଆଖା ଲାଗିଆ ୟହୋବାଜ ପରମେହର ହେ ୟହୋବାଜ ପରମେହର ହେ ତବେ ଏଲିଆ ଆଖ୍ୟା ବାଲ ଦେଉତା ୟୋକ ବି ଭବିଷ୍ୟବକ୍ତା ବଚିନ ନାଇଁ ଯାଞ୍ଜୁଜେ ୟା ହାଟି ଲୋକାହିଁ ବାଲ ଦେଉତା ଭବିଷ୍ୟବକ୍ତା ହାଲ ଦଏଲେ ଦା ଏନେ ଚେହାନ ତାନେ ଆଲଗ ଲେଇ ଗିଆ ଏନେ ଚେହାନ ମାଏ ଟାକିଆ ତବେ ଏଲିଆ ଆହାବ ରାଜା ଲାଖିଆ ଜଲ୍ଦି ତୋ ଗୋର ନାହିଁ ଯୋ କାହାକା ପାଇଁ ପଡ଼ନା ରହେ ତାରା ତୁ ବାଦଣା ଚଳାଇ ଗିଆ ଏନେ ବୋଝ ପାଇଁ ପୋଡ଼ା ଲାଗିଓ ପରମେହରାଇ ଚିଆ ଦୁଷ୍କାଳ ସମାପ୍ତ କହି ରିଲ ଆତ ୟା କହି ପ୍ରଗଟ ଯାଇଆକା ୟହୋବା ଝାଚ୍ୟ ପରମେହର ହେ ଜବେ ଏଲିଆ ଚିଆ କାମ ସମାପ୍ତ କହିଦେନା ତେ ପରମେହରାଇ ଏଲିସା ନାୱା ୟୋକ ମାଟଡ଼ାଲ ଚିଆ ଭବିଷ୍ୟବକ୍ତା
ओ ओराहटी निवड़ियो परमेराई एलिसा कोई बोझ चमत्कार को या यक चमत्कार नामाना आरे को यो तो यक दुश्मना हा सेना सरदार आतो बाकी चल चामड़ी रोग ओ गिलो आतो नामान एलिसा बारा में ओनलो आतो या हटी तो एलिसा पाई येनो एने चल हारा को ओराहटी विनंती कोई एलिसाई नामानल आख्या का जाइन यार्दन नोये पाया में हाथ दा बुड़ीले नामान खिजोई गियो चाई एहकेन को ओराहटी मोनाई को देना कहा का ई चल गांडा काम लागिया बाकी पाछे चाई च्या मन बदली लेदा एने जाइन यर्दन नोई पाए में हाथ दा बुड़ी लेदा जोए छेले दा तो पाया माने बा निंग्यो ते परमेराई चल हारो को देना परमेराई इसराइल लोकाहा पाई बीजा बोझ भविष्य वक्ता हाल दोवाड़िया क्या बोधाए लोकहान मूर्ति भक्ति को ना बंद को दा हटी आख्या या जाग्ञे चाहन योग बीजा अरे धार्मिकता कोई व्यवहार को ओरा जोजे एने योग बीजा वोई दया को ओरा जोजे च्या भविष्य वक्ता हाई लोकहान चेतावनी देनी का चाहन खराब काम हान बंद को देना है एने च्या कोता परमेहरा वाते है पालन को ओना है जो च्या लोकाई एहकेन नाई को या ते परमेहर चाहन दोषी ठोरावी ने चाहन नाश को ओरी एने चाहन दंड दे एरी वदरी समय च्या लोकाई परमेहरा आज्ञा पालन नाई को ओई वाई ने ते चाहें भविष्य वक्ता अरे खराब व्यवहार को ओयो एने ओले लुगु का कोवे कोवे चेहान माए टाकिया योगदा चेहाई यर्मिया भविष्य वक्ताल कोड़ी वे ये में टाकी देनो एने चल तो मारा हटी छोड़ी देनो तो वे ये नीचे कादवा में फोसी गियो बाकी तो वे राजाल च्या वे दोया को ये नी एने चाई च्या सैनिकाल आदेश देनो का यर्मियाल मोना पेल्ला वे या महने बा काढ़ीला भविष्य वक्ता हाई परमेरा इसने बोलना शुरू राख्या भले लोकाई च्या आर विरोध होया चाहे लोकहान चेतावनी देनी का जो चाहे पछताव नाई कोयो ते परमेहर चाह नाश कोई दी चाहे लोकहान इ भी याद देवाड़िया का परमेहराई चेहा पाई क्रिस्टल दोवाड़ना वायदो को लो है।